ଓହୋ ଭଉଣୀ କି ମୁଁ ନିଜେ ଯିବି ଛାଡିବାକୁ ଆନନ୍ଦରେ ରଥଟାକୁ ଯାଉଛି ନା ଧୀରେ ଧୀରେ କଂସା ଛୁର বড় ভাই কিচি বাটা যাইছি এমনি কি করিয়া তোমার বলাই খাতির হাত বলাই কই বসে কথাটা শুনিলা উঠি পাতা আচ্ছা আচ্ছা কি কথাটা যে এটা কোন শুনিছি কোন আসন্তু আপন মানক ওড়িয়া ভাগবতর চৈতাপ্তি জগন্নাথ দাস ভাগ্যের চন্দ্র সুন্দর নির্যাস তলে বিশ্ব শুনিছি কোটাই তো ভাগ্য এ বাবা কইলে রে অসুর কংস শুন আনন্দরে যাওছু যা ও মরণ কথাটা তুই জানিলু সত মকলা কইলা কি মো মরণ মু জানি কে জানিলা মতে কওতে কি চতুর্দিগକୁ দৃষ্টি পকাই দেলা চাহিলা পূর্ব দিগକୁ চাহিলা পশ্চিম দিগକୁ চাহিলা উত্তর দিগକୁ চাহিলা দক্ষিণ দিগକୁ বলে কাহাকু জଣାইলা দেখুনি কিরা তো দেখুনি মো বরণ কিয়ে মতে কইছি চাহিলা আকাশ মারব কোনা আকাশ কোন শুনতে মানে কইছি চাই বলা যেতেবেলে কোনা দেখি দেলা তা গাড়ি নিষ্কৃত হচ্ছে জগন্নাথ দাস পুরস্কার কই দেলি বলে তো বরণ শুনো বিচলিত গাই হউছু ও যার কবা হুচু সাতে কংস হসিলা কইলার শত্রুতা বাহার মো ভৌরি হতে মো শত্রু ये বৎস সিনা বঞ্চিলে গোটা কল হব যাকে খাইলে মু মরি যদি মূলରୁ উৎপাদন করে দেবি সহিব কি জগন্নাথ দাস পরা সেই কথা কইলে এবারে মূল মারিলে জীব শরীর
ଛାଡୁଛି ଟିକେ ଦେଖ ଇଏ କୋଉ ଦେବ କିନା ମୁଁ କଂସ ବାବା ସେ ରୋଡଟା ଉପରେ କେଶଟାକୁ ଧରୁଛି ଗୋଡଟାକୁ ଉଠେଇଛି ନାରୀ ଦେବୀ ଦେଖିବା ଟିକେ ସ୍ୱାମୀ ହିସାବରେ ମୋ ନାରୀକୁ ମୁଁ ସୁରକ୍ଷା ସାଂସାରିକ ନ୍ୟାୟ ବସୁଦେବ ବିଚାର କଲା ଯଦି ମୋ ସ୍ତ୍ରୀକି ମୁଁ ସୁରକ୍ଷା ନ ଦେଇପାରିବି ସଂସାରରେ କୋଉ ପୁରୁଷ ଉପରେ କୋଉ ନାରୀର ଭରସା ରହିବ ନା ସ୍ୱାମୀ ପଦ ପାଇଁ ଗୋଟେ କଳଙ୍କ ସୃଷ୍ଟି ହବ ବଡ ଭାଇ ଏ ନାରୀ ପାଇଁ ପୁରୁଷ କେତେ ଆବଶ୍ୟକ पुरुष पाई नारीटा केते आवश्यक केते आवश्यक रंगा जगर कवि गंगा धर्म भाई संतन दे जा सब बोले स्वामी गुरु स्वामी भाई
জান আরে খেলা কোন কুলো রহে না, না। না গোটে কুলো রহে যাও দেখি যাও আরে যা সংসার দিন যাও দেখো না କାହିଁକି নাই ବସୁଦେବ ବିଚାର କରୁଛି କଣ ବିଚାର କଲେ ଏ ଯୋଉ ନାରୀଟା ସମ୍ପୂର୍ଣ୍ଣ ମମତାକୁ ତ୍ୟାଗ କରି ବନ୍ଧନକୁ କାଟି ଦେଇ ମୋ ସ୍ୱାମୀ ରୂପକ ନାମରେ ବସିଛି ସଂସାର ରୂପକ ସାଗରରୁ ପାରି ହେବା ପାଇଁ ଏ ପର୍ଯ୍ୟନ୍ତ ଶାଶୁ ଘର ଦେଖିନି କି ସଂସାର ଦେଖିନି କି ସ୍ୱାମୀ ସୁଖ ପାଇନି ଏଟା ଜାଣିବା ପୂର୍ବରୁ ପାଇବା ପୂର୍ବରୁ ଦୁଇ ବୟା ମୁଣ୍ଡରେ କଣ ଯୋଗ ଲେଖି ସ୍ୱାମୀ ହିସାବରେ ମୋ ସ୍ତ୍ରୀକୁ ମୁଁ ବଞ୍ଚେଇ ହେଲେ କେମିତି এইটা বড়ুয়া জাতির আসুরা ମୁଁ ନିର୍ବଳୁଆ ଧଦଲେ କାହିଁକି କାହିଁକି ଗାୟକ ଦେଶରେ ପ୍ରିୟନାଥର ତ ଶରଣ ଲେଖିଲେ ତାପରେ ବାବା କଣ କହିଲେ କଲେ ବଳବାନ ସାଙ୍ଗେ ହୁଏ ବଳକାର বড়ুয়া লোক লাগিলে ধর কিছু ଇଏ ବଳବାନ ହେଇଥାନ୍ତୁ ଭଲବାନ ହେଇଥାନ୍ତୁ ୟାଙ୍କ ମୁଣ୍ଡରେ ଯଦି ବୁଦ୍ଧି ନାହିଁ ବଳୁଆ ହୁଏ କାନ କହୁଛି କାଉ ଗୋଟେ ଭିଡିଓ కదా ବୁଦ୍ଧିମାନରେ ବଡ ହେଇଥାଉ ସାନ ନିକଟରେ ପରାଜିତ ଆପଣ ଯେତେ ବଡ ହେଇଥାଉ ଯେତେ ଧନବାନ ହେଇଥାଉ ସାନ ନିକଟରେ ପରାଜିତ ସୁନ୍ଦର କଥା ଆମେ ଗୁରୁଦେବ କହିଲୁ ବଳ ହେଲେ ହାକି ମହାମୁନି ମନ୍ଦିର ବଡ ହେଲେ ହାତୀ ତାହାକୁ ନିବନ୍ତି ବସୁଦେବ ବିଚାର କରୁଛି ଯେ ବଡ ହେଇଥାଉ ମୋ ନିକଟରେ ଇଏ ପରାଜିତ କେମିତି ହାତୀ ଦେଖିଛୁ ଆକାରରେ ବଡଟି ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସବୁଠାରୁ ବଡ ପ୍ରାଣୀ ହଉଛି ହାତୀ ହେଲେ ଏଡ ବଡ ହାତୀ କି ମୁଁ ସହାୟତା କିଏ କରୁଛି ପର୍ବତ ଦେଖିଛ ଆକାରରେ
ପତ୍ରଟା ହଉଛି ଛୋଟିଆ ତାକୁ ଧ୍ୱଂସ କରିଦଉଛୁ ନା ସେତିକି ଆଖି ଆଗରେ ଥୁଆ ହେଇଛି କଣ ସେ କଥା ଏବେ କହିଲେ ଘନ ଯେତିକି ଶକ୍ତି ଅନୁସାରେ ଦିବ୍ୟ ଆଲୋକକୁ ପ୍ରଦାନ କରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିଦଉଛି ତା ନିକଟରେ ହାର ମାନୁଛି ନା ଏ ବସୁଦେବ ବିଚାର କଲା ଏଇଟା ହାତୀ ଆଉ ମୁଁ ଛୋଟିଆ ଅଙ୍କୁଶ ଏ ପର୍ବତ ଆଉ ମୁଁ ଛୋଟିଆ ବଜ୍ର ଏ ଘନ ଅନ୍ଧକାର ରାତି ଆଉ ମୁଁ ଛୋଟିଆ ଦୀପଶିଖା ମୋ ସ୍ତ୍ରୀ ବଞ୍ଚେଇବି ନା ଆଚ୍ଛା ଏମିତି ବୁଦ୍ଧି ବିବେକ ଜ୍ଞାନ ବଳେ ସ୍ମରଣ ଆପଣମାନେ ସମସ୍ତେ କୌଣସି ସେବା ପୁଣ୍ୟ ସେବା ବଳେ କିମ୍ବା ସଂସାରରେ ଯେତେ ବଡ କଥା ଥାଉ ମୂଷା ସେଇଟା ସମାଧାନ ହବ ଆଗ ବୁଦ୍ଧି ଖର୍ଚ୍ଚ କଲା କଣ ବୁଦ୍ଧି ଖର୍ଚ୍ଚ କଲା ଏ ବାବା କହିଲା କଂସ ରାଜା ପାଦଟାକୁ ଚାପୁଡ଼ି ତମ ପାଦ ଧରୁଛୁ ନା ତମକୁ ଏତେ କାଇଁ ଅଷ୍ଟ ହେଇଛି ପାଦ ଦୁଇଟା ଚାପୁଡ଼ି ଦେଲା କହିଲା ହୋ ଭାଇ ଏ କାହାକୁ ମାରିବ ମୋ ଭଉଣୀକି ମୁଁ ମାରିଦେବି ନା କାହିଁକି ମାରିବ ଏଇଟା କଣ ପାଇବାଟା ଶୂନ୍ୟବାଣୀ ହଉଛି ଆକାଶ ମାର୍ଗରୁ ମୋ ଭଉଣୀ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ ସିଏ ପରା ମତେ ମାରିଦବ ମୁଁ ଯଦି ମରିଯିବି ଏଟାକୁ ରଖିବି ମାରିଦେବି ବସୁଦେବ ହାତ ଯୋଡ଼ିଲା କହିଲା ଭାଇ ମାରିବ ଯେ ଟିକେ ମନ ଦେଇକି ବେଳ ନାହିଁ କଣ କହିବା କଥା କଟକରେ ତମେ ଯୁବରାଜ ରାଜା ଆମ ରାଜା ତମେ ଯଦି ତମ ଭଉଣୀକି ମାରିଦବ ତମ ରାଜପଦରେ ଗୋଟେ କଳଙ୍କ ଲାଗିବ ହସିଲା କହିଲା ମତେ କଣ ପାଠ ବୋଲି ବିଚାର ରାଜା ହେବି ମୁଁ ପରା ମରିଯିବି ମୁଁ ଯଦି ମରିଯିବି ତାକୁ ଧରିବି ମାରିଦେବି ଖାଲି ତ ମାରିବି ଆଇଲାଠୁ ଏ ପର୍ଯ୍ୟନ୍ତ ଖାଲି ମାରିବି ନିଶେ ବଚନ ଆନନ୍ଦ ମନେ କଲା ବିଚାର ଆରେ
ତମେ କଣ ତାଙ୍କ ଭାଇ କାହିଁ ତ ଦେଖାଯାଉନ ଶୁଣି ଏଇଥିପାଇଁ ଲାଗିଲେ ହଁ କାହିଁ ଏ କଥା କହୁଛି ବସୁଦେବ ନିଜେ ବୁଝାଇଲା ହେ ଭାଇ କଂସ ତମେ ଯଦି ତମ ଭଉଣୀକି ମାରିଦବ ହେ ଯୋଉ ପବିତ୍ର ରାକ୍ଷୀ ବନ୍ଧନର ପୂର୍ଣ୍ଣିମାଟା ରହିଛି ପବିତ୍ର ସମ୍ପର୍କ ରହିଛି ଭାଇ ଉପରେ ଆଉ ଭଉଣୀର ଭରସା ରହିଛି ଶ୍ରୀଲା କଂସ କହିଲା ମତେ କଣ ପାଗଳ ବୋଲି ଭାବୁଛି ଆରେ ଏମିତି ଭଉଣୀ ସଂସାରରେ କାହାର ଅଛି ଯିଏ ଭାଇକି ମାରି ଦେଇପାରେ ଯେ ଭାଇର ମରଣ ଚିନ୍ତା କରେ ଏ ଭଉଣୀଟା ବଞ୍ଚିବ ବଞ୍ଚିବ କହିଲା ମାରି ଦେବି ବୋଲି ସେ ବହି ସେ ଆଇ ଛାଡୁନି ତମେ ତାକୁ ମାରିଦବ ବିବେକ କାମ ଦେଲାନି ସମସ୍ତେ କୁହନ୍ତି ଆଜ୍ଞା କୋଉଠି ଧର୍ମ ଛାଡ଼ିଯାଏ ସେବା କଲି ଏମିତି ପଦ କଥା ମୁଁ ଆଜି କହି ଯାଇକିରି ଯିବି ଏଇଟା ମାରିବ ଗୁଣ ରଖିବାକୁ ବାଟ ପାଇବ ନା ବୁଦ୍ଧି ଖର୍ଚ୍ଚ କରି ଜ୍ଞାନୀ ବାପା ମାନେ ବସୁଦେବ ଆରମ୍ଭ କଲା ମାରିବ ଆଗ ଶୁଣ ତାପରେ ମାରିବ Bueno.
ଷୋଳଙ୍କ ପ୍ରମାଣ ଦଉଛି ମୋ କହିବା କଥା ସାଥିଏ ଇଏ ପାପ କର୍ମଟା ମୁଁ 30 ବର୍ଷର ମଉସା କରିଛି ଆଉ ବୟସ କେତେ ରହିଲା ମୁଁ ମରିବି ନା ବଞ୍ଚିବି ଆରେ ତମେ ବିଲକୁଲ ମରନି ଆମ କୀର୍ତ୍ତନ ଶୁଣିଯିବ ଆଉ ହଁ ସେଠି ଆଉ ମରିବ 30 ବର୍ଷର ପାପ କରିଛି ଆଉ 30 ବର୍ଷ ମୋର ଅଛି ମୁଁ ଜ୍ଞାନୀ ବାପା ମାନେ ମରିବି ନା ବଞ୍ଚିବି ଆପଣ ଓଡ଼ିଆ ଭାଗବତ ସୁନ୍ଦର ନିର୍ଯାସ ଦେଲେ କଣ କହିଲେ କଲେ ଦଣ୍ଡା ନିମିଷ ଥିଲା ପ୍ରାଣ ଆମେ ତାଙ୍କ ବାପାକୁ ଦେଖିଲେ ଦୁନିଆ ତ ମୋ ସାଥ ଜଣେ ଦିଏ ତାଙ୍କ ବାପାଙ୍କର କାମ ଅଛି କଣ ଟୀକା ଗୋପୀ ଚନ୍ଦ୍ର ସୁନ୍ଦର କଥା କହିଛି କଣ କହିଲା? ବାପା ନଉଛି ନା ଇଏ ନଉଛି ଇଏ